ସମସ୍ତଙ୍କୁ ନମସ୍କାର। ମୋ ନାଁ କୃଷ୍ଣ ଶଙ୍କର ପଣ୍ଡା। ମୁଁ ଏଇ FFC ଆଉଟଲେଟ୍ଟା ଖୋଲିଛି। FFC ମାନେ ଫନ୍ଚିକ୍ ଫ୍ରାଇଡ୍ ଚିକେନ। ଏଇଟା ଗୋଟେ ଇନ୍ଦୋର ବେସ୍ଡ ଫ୍ରାଞ୍ଚାଇଜିଟା। ତ ଏଇଥିରେ ଆମର ଭେଜ୍ ନନ୍ଭେଜ୍ ଦୁଇଟା ଯାକ ରହୁଛି। ଆଣ୍ଡ ୟଙ୍ଗଷ୍ଟର୍ମାନଙ୍କଠୁ ଆରମ୍ଭ କରିକି ଗୁରୁଜନଙ୍କ ପାଇଁ ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ରହିଛି। ମେନ୍ୟୁଗୁଡ଼ାକ ସମସ୍ତେ ଖୁବ୍ ପସନ୍ଦ କରିବେ, ଆଉ ରେଟ୍ସ ଗୁଡ଼ାକ ବି ବହୁତ ଆଫୋର୍ଡେବଲ୍ ଅଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଥରେ ଆସିବେ। ଆପଣଙ୍କର ନା କେଉଁ ବି ରେଷ୍ଟୁରାଣ୍ଟରେ ଏତେ ଭେରାଇଟିସ୍ ଅଫ୍ ଆଇଟମ୍ ପାଇପାରିବେନି, ପୁଣି ଏଇ କମ୍ ଏତେ କମ୍ ରେଟ୍ରେ। ତ ସେଇ ଜିନିଷ ହେଲା ଆମର ଇଜିଲି ଆପଣ 100+ ଆଇଟମ୍ସ ପାଇପାରିବେ। ଷ୍ଟାର୍ଟରୁ ଆରମ୍ଭ କରିକି ତନ୍ଦୁରୀ ଆଇଟମ୍ସଠୁ ଆରମ୍ଭ କରିକି ଆପଣ ରାଇସ୍ ବୋଲ୍ ଯାଏ, ତ ଏଭ୍ରିଥିଙ୍ଗ୍ ଆପଣ ପାଇପାରିବେ। ଖାଲି ଇଣ୍ଡିଆନ୍ ବ୍ରେଡ୍ସ ଛଡ଼ା ଆଉ ସବୁ ମିଳିଯିବ। ଆମେ ଚାହିଁଛୁ କି କ୍ୟାଫେ ଆଉ ରେଷ୍ଟୁରାଣ୍ଟର ଗୋଟେ ହାଇବ୍ରିଡ୍ କରିବୁ। ଲୋକମାନେ ଆସିକି ଆମ୍ବିଏନ୍ସଟା ବି ଏନ୍ଜୟ କରିବେ ଆଣ୍ଡ ଆଫୋର୍ଡେବଲ୍ ରେଟ୍ରେ ଫୁଡ୍ ମଧ୍ୟ ଏନ୍ଜୟ କରିପାରିବେ। ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଅଲରେଡ଼ି ଆଇ ଏମ୍ ସିଓର କି ବହୁତ ଜଣେ ଚିକେନ୍ ଲଭର୍ ଥିବେ, ନନ୍ଭେଜ୍ ଲଭର୍ ଥିବେ। ସୋ ଫାଇନାଲି ସେମାନଙ୍କ ପାଇଁ ଆଉ ଗୋଟେ ନୂଆ ଆଉଟଲେଟ୍ ଖୋଲିଯାଇଛି, ଯାହାର ନାଁ ରହିଛି FFC ଆଣ୍ଡ ଯେଉଁଟାକୁ କହୁଛନ୍ତି ଫନ୍ଚିକ୍ ଫ୍ରାଇଡ୍ ଚିକେନ୍। ସୋ ଆଇ ଏମ୍ ସିଓର କି ଡେଲ୍ଟା ସ୍କୋୟାର ୱାନ୍ ଅଫ୍ ଦ ମାନେ କହିପାରିବି ଏଇ ଏଣ୍ଟାୟାର ଏରିଆରେ ସେମିତି କିଛି ନଥିଲା, ତେଣୁ ଆଜି ଗୋଟେ ନୂଆ ଇନୋଗ୍ରେଟ୍ ହେଇସାରିଛି। କୃଷ୍ଣ ଭାଇଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ତାଙ୍କ ଏଣ୍ଟାୟାର ଟିମ୍କୁ କି ସେମାନେ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ଆଣ୍ଡ ଏତେ ସୁନ୍ଦର ଏମ୍ବିଏନ୍ସ ରହିଛି ଏଠି, ଏତେ ସୁନ୍ଦର ଆପଣ ପରିବାର ସାଙ୍ଗରେ ଆସିପାରିବେ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆସିପାରିବେ, ମେ ବି ବର୍ଥଡେ ସେଲିବ୍ରେଟ୍ ମଧ୍ୟ କରିପାରିବେ। ସୋ ଅଲ୍ କାଇଣ୍ଡ ଅଫ୍ ଫ୍ୟାସିଲିଟି ସହିତ ସବୁ ପ୍ରକାର ସୁନ୍ଦର ଆମ୍ବିଏନ୍ସ ରହିଛି, ୱିଥ୍ ଗୁଡ୍ ଫୁଡ୍, ଗୁଡ୍ ଟେଷ୍ଟ ଆଣ୍ଡ ଗୁଡ୍ କ୍ୱାଲିଟି। ସୋ ଆଇ ଏମ୍ ସିଓର କି ଆପଣମାନେ ଥରେ ଆସନ୍ତୁ ଏବଂ ଟେଷ୍ଟ ଦେଖିକି ତା'ପରେ ରେଟିଂ କରିକି ଯାଆନ୍ତୁ।